ବଜାରରେ ପିଆଜ ତାତି ହୁହୁ ହୋଇ ବଢ଼ୁଛି ପିଆଜ ରେଟ୍ ଦୁଇ ସପ୍ତାହ ମଧ୍ୟରେ ଦୁଇଗୁଣା ବୃଦ୍ଧି ରାଜ୍ୟର ସବୁଠାରୁ ବଡ଼ ପନିପରିବା ମଣ୍ଡିରେ ପିଆଜ ତାତି ଜାନୁଆରୀ ମାସରେ ପିଆଜ ରେଟ୍ 20 ଟଙ୍କା ଥିବାବେଳେ ଏବେ 50 ଟଙ୍କାକୁ ଛୁଇଁଛି ପିଆଜ ଗୋଦାମରେ ପର୍ଯ୍ୟାପ୍ତ ପରିମାଣର ମାଲ୍ ନଥିବାରୁ ଖୁଚୁରା ରେଟ୍ ବଢ଼ିଛି ବାଧ୍ୟ ହୋଇ ଚଢ଼ା ଦରରେ ପିଆଜ କିଣୁଛନ୍ତି ଗ୍ରାହକ ଏବେ 50 ଟଙ୍କା ଛୁଇଁଛି ପିଆଜ ମୂଲ୍ୟ ପିଆଜ ଦର ଆଜ୍ଞା 60 ଟଙ୍କା ଛୁଇଁଲାଣି ଆଗରୁ 20-25 ଟଙ୍କା ଥିଲା କିନ୍ତୁ ବର୍ତ୍ତମାନ ଯେହେତୁ 60 ଟଙ୍କା ହେଇଗଲାଣି ସମସ୍ତଙ୍କ ପାଇଁକି ବହୁତ ଅସୁବିଧା ହେଉଛି କରୋନା ସମୟରେ ଯେହେତୁ ପଇସାର ବା ଆର୍ଥିକ ସ୍ୱଚ୍ଛଳତା ନାହିଁ ତେଣୁକରି ସମସ୍ତ ଜନସାଧାରଣଙ୍କୁ ଏଇଟା ଅସୁବିଧାରେ ପକାଉଛି ଯଦି ଆପଣ ଆମର ସରକାରଙ୍କୁ ନିବେଦନ ଯଦି ସିଏ କିଛି କମ୍ କରନ୍ତେ ତାହେଲେ ଆମକୁ ସୁବିଧା ହୁଅନ୍ତା ନା ପିଆଜ ଆଗରୁ ଟିକେ କମ୍ ଥିଲା ଆଉ 30-35 ଟଙ୍କା ଥିଲା ଏବେ ପିଆଜ 50-60 ଟଙ୍କା ହେଲାଣି ଚଳିବା ଟିକେ କଷ୍ଟ ହେଉଛି ତଥାପି ଯେଉଁଠି କିଲେ 1.5 କିଲେ 2 କିଲୋ ଯାଉଥିଲା ଏବେ 0.5 କିଲେ ନେଖା ନେଇକି ଖାଲି ଚଳିବା କଥା ଆଉ ବଢ଼ୁଛି ରେଟ୍ ଖାଲି କରୁଛି ପକେଟ୍ ବର୍ଷା ଯୋଗୁଁ ନାସିକରେ ପିଆଜ ନଷ୍ଟ ହୋଇଯାଇଛି ଫଳରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଆମଦାନୀ ହୋଇପାରୁନି ତେବେ ଆନ୍ଧ୍ର ଓ କଲିକତାରୁ କିଛି ପିଆଜ ଗାଡ଼ି ଆସୁଛି ଛତ୍ରବଜାରକୁ ପ୍ରତିଦିନ 7-8 ପିଆଜ ଗାଡ଼ି ଆସୁଥିବା ବେଳେ ଏବେ 2-3 ଗାଡ଼ି ଆସୁଛି ପିଆଜ ପାଇଁ ସରକାରଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ ନହେଲେ ପିଆଜ ଆସିବା ଯାଏଁ ଏଭଳି ରେଟ୍ ରହିବ ବୋଲି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି 15 ଦିନ ତଳେ ନାସିକ ପିଆଜ ବିକ୍ରି ହେଉଥିଲା 40-35 ଟଙ୍କା କିଲୋ ଆଉ ଆମର କଲିକତା ପିଆଜ ବିକ୍ରି ହେଉଥିଲା 30-35 ଟଙ୍କା କିଲୋ ଏଗୁଡ଼ା ବିକ୍ରି ହେଉଥିଲା ଏବେ ପିଆଜ ନାସିକରେ ମହାରାଷ୍ଟ୍ରରେ ବର୍ଷା ପ୍ରବଳ ହୋଇଯାଇଛି ସେଠି ପିଆଜ ନାଲି ଫସଲଟା କ୍ଷତି ହୋଇଛି କ୍ଷତି ହେବାରୁ ଏବେ ପିଆଜ ଦର ବୃଦ୍ଧି ପାଇଛି ଆଉ ନାସିକ ପିଆଜ ଭଲ ପିଆଜଟା ଯିଏ 1 ନମ୍ବର କ୍ୱାଲିଟି ପିଆଜଟା ସିଏ 60 ଟଙ୍କା ଦର ବଜାରରେ ବିକ୍ରି ହେଉଛି ଆଉ ଗୋଟା ଆନ୍ଧ୍ରା ପିଆଜ ଆସୁଛି ସୋଲାପୁର ପିଆଜ ସେ ପିଆଜ ମଧ୍ୟ ବିକ୍ରି ହେଉଛି କିଲୋ ବର୍ତ୍ତମାନ 50-55 ଟଙ୍କା ବିକ୍ରି ହେଉଛି ଆମେ ଭାବୁଛୁ ଏଠି ବର୍ଷାଟା କମିଗଲା ପରେ ତାଙ୍କର କିଛି ଖୋଳା ହେଇକି ମାର୍କେଟକୁ ଯିଏ ଆସିବ ଆଉ 2ରେ ଏପଟେ ପୁରୁଣା ସାଇଡ଼ରେ ଦେଖନ୍ତୁ ଏଇ ଆନ୍ଦୋଳନ ଫାନ୍ଦୋଳନ ନେଇ ସେ ତ ବନ୍ଦ ହେଇଛି ଖୋଳୁନାହାନ୍ତି କେହି ଆଉ ନାଇଁ ଅତିରିକ୍ତ ରେଟ୍ ବଢ଼ିଲା ତ ଏତେ ବିକ୍ରି ହେବନି ଏଇଟା ବିକ୍ରିଟା କମିଯିବ କିନ୍ତୁ ଆମଦାନୀଟା ବି ଆସୁନି ନା କମ୍ ଆସୁଛି ସେଇ ଅନୁସାରେ ଯେତିକି ହେଉଛି ବିକ୍ରି ହେଇଯାଉଛି ଆଉ ଏତେ ଦାମ୍ରେ ଏତେ ଗାଡ଼ି ବିକ୍ରି ହେବନି କମ୍ ବିକ୍ରି ହେବ ଆମେ ଭାବୁଛୁ ଏଇ ବର୍ଷାଟି କମିକିରି ଏଇ ଆନ୍ଦୋଳନ ଟିକେ ଯଦି ଚେଞ୍ଜ ହେଇଯିବ ତାହେଲେ ପୁଣି ଯେମିତି ଆସିଥିଲା ସେମିତି ଆସିବ କନ୍ଦାଇଲାଣି ପିଆଜ ଖାଉଟି ଉପରେ ମହଙ୍ଗା ମାଡ଼ ଦର ନିୟନ୍ତ୍ରଣ ହେବା ପାଇଁ ଆହୁରି ମାସେ ଲାଗିପାରେ ବୋଲି ଛତ୍ରବଜାର ପନିପରିବା ସଂଘର ସମ୍ପାଦକ କହିଥିବା ବେଳେ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍